हेलो डियर स्टूडेंट्स, गुड इवनिंग। आज आदर्श क्लास रे समस्त स्वागत। आज आदर्श क्लास रे पिला मैंने आम विज्ञान रो 8 नंबर पाठ पढ़ा। या पूर्व आम ऑलरेडी 7 पाठ पढ़ी सारीचे एवं से सब विषय आमर आदर्श ब्याच रो साइंस फोल्डर रे रही समस्ते जाकि क्लास करब जो मैंने आगर देखिन। ठीक अच्छे, क्लास टी को पढ़ा सह मैंने क्लास देखिनब सेठारे आमर फंडामेंटल क्लियर हो तुम कनसेप्ट पीडीएफ नोट्स पढ़ी नब एवं समस्ते पिला माने ऑनलाइन टेस्ट निश्चिंत भाव दब। जो क्लास सरीगला तार ऑनलाइन टेस्ट दबा को कहीं भी भूलिबो नहीं। ओके, तो आज आम पढ़ा वायु विषय। वायु पाठ पढ़ा पूर्व समस्त को किछिटा प्रश्न पचारिबी जेमती कि सबुदिन आम क्लास पूर्व टिके रिविजन करी थाउ। हाँ ना नहीं, टिके आमर रिविजन हबो जे गत काली आमे जहा पढ़ीतिले ताकु टिके डिस्कस करिबा। ओके, केउ स्थान रे ओडिसा रो केउ स्थान रे तापज विद्युत केंद्र रहिछि। ओडिसा रो केउ स्थान रे तापज विद्युत केंद्र अछि रही कहल देखा कि राइट आंसर दे पार। ये पढ़ी शक्ति एवं कार्य, बहुत बढ़िया, वेरी गुड। अवंतिका, श्रीतम, विश्वरंजन, सुचिस्मिता, विद्युस्मिता, अक्षय, फटाफट आंसर आसी ना, बहुत बढ़िया पिला मैंने। ओम प्रकाश, आद्रिजा, मनीष, सुहम, सोनाक्षी, श्रद्धांजलि, सिद्धार्थ शेखर, चिन्मय, उत्पलिनी, विद्युस्मिता, ओके, सौम्यजित, सुचिस्मिता, टिकेश्वरी, अमन, अक्षय, सोनाक्षी, बहुत पिला, प्रभु प्रसाद, बहुत जन उत्तर दे सारे मुझे ना नहीं पारुनी। राइट आंसर हमारे क्योंठे तालचेर एवं झारसुगुड़ा। तालचेर एवं झारसुगुड़ा, ये दीटा स्थान कौन अच्छी पिला मैंने ना तापज विद्युत केन्द्र रही पढ़ी। एवं गोटे आग पाठर गोटे प्रश्न पचार दुई नंबर, केउं नदीर संरक्षण पाई बा प्रदूषण रोकिबा पाई जातीय नदी संरक्षण योजना करा जायछि। मृत्तिका क्षय वायु प्रदूषण विषय पढ़ीथिले। केउं नदीर संरक्षण पाई जातीय नदी संरक्षण योजना करा जायछि। फटाफट आंसर दे दियो, देखिबा केते जन राइट आंसर दे पारिबो। एटा भी पढ़ीजे, ओह वेरी गुड, बहुत बढ़िया पिला मैंने। तो यही भाया क्वेश्चन आसीबो आदर्श परीक्षा रे 100% सब पिला सिलेक्शन हो जिबा। आमे सोनाक्षी एठी गंगा हबनी, बाकी मानकर समस्तंकर करेक्ट आंसर। केउं नदीर संरक्षण पई जातीय नदी संरक्षण योजना करा जायछि, यार राइट आंसर हबो ब्राह्मणी नदी। केउं नदी पिला मैंने ब्राह्मणी नदी। जो मैंने गंगा कह च गंगा नदी हबनी, गंगा नदी रो राइट आंसर कौन हम देख 1985 मसीहारे गंगा नदी रो प्रदूषण रोकिबा पाई गोटे बोर्ड बा कमिटी गठन करा जितला, जहाँ को आम कहे केंद्रीय गंगा कर्तृपक्ष, बोर्ड कहले भी चलिबो। केंद्रीय गंगा कर्तृपक्ष आमर 1985 मसीहारे गंगा नदी रो सुरक्षा बा प्रदूषण रोकिबा पई तयारी करा जायतिला। एटा दुईटा जिनस मन रखिबो, सेथिपे मु कहिथाय फंडामेंटल क्लियर हो। जातीय नदी संरक्षण कहिले ब्राह्मणी नदी, आउ कोन केंद्रीय गंगा कर्तृपक्ष होउछ हमर गंगा नदी रो सुरक्षा पई। एबे क्लियर हेगले समस्ते? हो ना नै, वेरी गुड, ठीक अछि। तापरे आउ गोटे छोटिया क्वेश्चन कहिबी, आउ गोटे क्वेश्चन तापरे आगो को बढ़िबा, कारण टिके टिके रिविजन होची। आमे कौन पढ़ुले विद्युत केन्द्र बा विद्युत शक्ति, ताप शक्ति, जांत्रिक शक्ति, आलोक शक्ति, सोलार शक्ति बा सूर्य शक्ति, न्यूक्लियर शक्ति, इंधन, यही सब जिनस ऑलरेडी पढ़ीचे। एबे गोटे छोटिया प्रश्न आग पाठर पचारिबी। ओके, आमर धनुष्टंकार जीव, धनुष्टंकार कीट बा जीव केउठारे बास करंती बा केउठारे रहंती। धनुष्टंकार जीव बा कीट केउठारे रहंती, के कहि पारिबो? एही प्रश्नर उत्तर टिके दे दियो। प्रत्येक दिन किछि ना किछि रिविजन हबो जहा कि समस्तंकर मने पड़ि जइबो।
ମାଟି ଏବଂ ଗୋବର। ବହୁତ ବଢିଆ, ଭେରି ଗୁଡ୍, ମନେ ଅଛି ନା? ଭେରି ଗୁଡ୍, ଠିକ୍ ଅଛି। ଚାଲ ପିଲାମାନେ, ଯୋଉ ପିଲାମାନେ ନୂଆ ହେଇକି ଅଛ, ଯୋଉ ପିଲାମାନେ ଆଗ କ୍ଲାସ୍ ଦେଖିନ, ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯାଇକି ଆଗ କ୍ଲାସ୍ ଗୁଡ଼ିକ ଟିକେ କ'ଣ କରିବ, ଓକେ, ଯେଉଁମାନେ ଆଗ କ୍ଲାସ୍ ଗୁଡ଼ିକ ଦେଖିନ, ପୁରୁଣା କ୍ଲାସ୍ ଗୁଡ଼ିକୁ ଦେଖିବ, ଫୋଲ୍ଡର୍ରେ ଆମର ଅଛି ସବୁ, କେମିତି ଅଛି ଦେଖିଛ ସମସ୍ତେ? ଆଦର୍ଶ ବ୍ୟାଚ୍ର, ଆଦର୍ଶ ବ୍ୟାଚ୍ରେ କ'ଣ ଅଛି ନା, ପ୍ରଥମେ ଆମର ଇଂଲିଶ ଲେଖା ହେଇଛି, ଇଂଲିଶ ଭିତରେ ଗୋଟେ ଚାପ୍ଟର ଅଛି, ପାଠ ପାଠ ହିସାବରେ, ପାଠ ଭିତରେ PDF, ଭିଡ଼ିଓ, ଭିଡ଼ିଓ ଅନଲାଇନ୍ ଟେଷ୍ଟ, ଏଇଭଳିଆ ରହିଛି। ତ ତାକୁ ଯାଇକି ଦେଖି ନେବ, ଆଗ କ୍ଲାସ୍ ଗୁଡ଼ିକ ସମସ୍ତଙ୍କର ମନେ ରହିଯିବ। ତ ଆଜି ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। 8 ନମ୍ବର ପାଠ ବାୟୁ, କ'ଣ କିରେ? ବାୟୁ, ବାୟୁ କହିଲେ କ'ଣ ପିଲାମାନେ? ବାୟୁ କହିଲେ କ'ଣ, କ'ଣ ବୁଝିଛ? ଆଜି ପଢିବା ଆମେ ବାୟୁ। ବାୟୁ କହିଲେ ପବନ, ପବନକୁ ଦେଖି ହବ କି? ନୋ ସାର୍, ଭେରି ଗୁଡ୍, ପବନକୁ ଆମେ ଦେଖିପାରିବା ନାହିଁ। ଏଆର୍, ଭେରି ଗୁଡ୍, ଏଆର୍ କହିଲେ ପବନ ବା ବାୟୁ, ବାୟୁକୁ ଆମେ କ'ଣ କରିବାନି, ଦେଖିପାରିବା ନାହିଁ, ଠିକ୍ ଅଛି। ଠିକ୍ ଅଛି, ଓକେ, ଚାଲ ଏବେ ଦେଖିବା ବାୟୁ ବିଷୟରେ କିଛିଟା ଜିନିଷ ଜାଣିବା। ପ୍ରଥମେ କିଛିଟା ପଏଣ୍ଟ ମୁଁ କହିଦଉଛି, ତାପରେ ବାୟୁର ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା। ପ୍ରଥମ ପଏଣ୍ଟ ହେଲା ପିଲାମାନେ, ବାୟୁର ରଙ୍ଗ ନାହିଁ, ରଙ୍ଗ ଅଛି କି? ରଙ୍ଗ ନାହିଁ, ଏୟାର ହ୍ୟାଜ୍ ନୋ କଲର୍ସ, ଆମେ ବାୟୁକୁ ଦେଖିପାରିବା ନାହିଁ। ସେକେଣ୍ଡ ଆସିଲା, ବାୟୁ ସ୍ଥାନ ଅଧିକାର କରେ, ବାୟୁ ସ୍ଥାନ ଅଧିକାର କରେ, ଜାଗା ଆବରଣ କରିଥାଏ, ଏଟା ପଢିବା ଏବେ। ତିନି ନମ୍ବର ପଏଣ୍ଟ ହେଲା, ବାୟୁର ଚାପ ଅଛି, ଚାପ କହିଲେ ପ୍ରେସର ଅଛି ନା ନାହିଁ, ସେ ସ୍ଥାନ ଅଧିକାର କରୁଛି, ବାୟୁର ପ୍ରେସର ବି ଅଛି, ସେ ପ୍ରେସ କରିକି ଚାପ, ବାୟୁ ଚାପରେ ଆମର ବିଭିନ୍ନ ଜିନିଷ ହଉଛି, ବାଷ୍ପ ସ୍ରୋତ ଆମେ ପଢୁଥିଲେ, ତ ଏଇସବୁ ଜିନିଷ ବିଷୟରେ, ବାୟୁ ବିଷୟରେ ଆମେ ଜାଣିବା, ଓକେ। ତ ବାୟୁର ପିଲାମାନେ ବିଭିନ୍ନ ଉପାଦାନ ଅଛି, ମନେକର ଏଟା 100% ବାୟୁ ଆସିଲା, କେତେ ପରସେଣ୍ଟ? 100%। ଏଠାରେ ଆମେ ବିଭିନ୍ନ ପ୍ରକାର ବାୟୁ ଦେଖିଛେ, ଗୋଟେ ହେଇଗଲା ପିଲାମାନେ ଅମ୍ଳଜାନ, କ'ଣ? ଅମ୍ଳଜାନ, ଅକ୍ସିଜେନ, ଗୋଟେ ହେଉଛି ଅକ୍ସିଜେନ। ଅକ୍ସିଜେନ କେତେ ପରସେଣ୍ଟ ଅଛି କିଏ ଜାଣିଛ? କହିଦିଅ, 21%, 21% ପିଲାମାନେ କ'ଣ ଅଛି, ଅକ୍ସିଜେନ ବା ଅମ୍ଳଜାନ ଅଛି। ତାପରେ ଆସିଲା 78%, ଏଟା ହଉଛି ନାଇଟ୍ରୋଜେନ, ନାଇଟ୍ରୋଜେନ ବା ଯବକ୍ଷାର ଯାନ, ଯବକ୍ଷାର ଯାନ କେତେ ପରସେଣ୍ଟ ଅଛି ପିଲାମାନେ? 78%। ଆଉ କେବଳ ରହିଲା 1%, ହଁ ନା ନାଇଁ, ଟୋଟାଲ 100 ହେବ। ଏଇ 1% ହଉଛି ଆମର ଅଙ୍ଗାରକାମ୍ଳ, ଧୂଲି କଣା, ମିଥେନ, ଇଥେନ, ପ୍ରୋପେନ, ତମର ଉଦ୍ଜାନ, ଏଇସବୁ ବିଭିନ୍ନ ପ୍ରକାର ଗ୍ୟାସ ବା ବିଭିନ୍ନ ପ୍ରକାର ବାୟୁ। 1% ଅଛି, 21% ଅଛି ଅମ୍ଳଜାନ, 78% ହଉଛି ଯବକ୍ଷାର ଯାନ। ଆମେ ଶ୍ଵାସକ୍ରିୟାରେ ଯେଉଁ ଗ୍ୟାସ ନଉଛେ ତାକୁ କହୁଛେ ଅମ୍ଳଜାନ। ଅକ୍ସିଜେନ ନେଲେ ଯାଇ ଆମେ ବଞ୍ଚିବା, ନହେଲେ ବଞ୍ଚିପାରିବା ନାହିଁ, ବୁଝୁଛି? ଅକ୍ସିଜେନ ନେଲେ ଯାଇ ଆମେ ବଞ୍ଚିବା। ଠିକ ସେମିତି ଆମର ଗୋଟେ ଅଛି ଅଙ୍ଗାରକାମ୍ଳ। ଆମେ ଏଠି ତିନିଟା ଗ୍ୟାସ ବିଷୟରେ ମୁଖ୍ୟତଃ ଜାଣିବା, ଗୋଟେ ଅକ୍ସିଜେନ ବା ଅମ୍ଳଜାନ ବିଷୟରେ ଜାଣିବା। ପ୍ରଥମେ ଫଣ୍ଡାମେଣ୍ଟାଲ ବୁଝିଯାଅ, ତମକୁ ବାକି ସବୁ ସହଜ ହେବ। ଆଉ ଗୋଟେ ହଉଛି ଅଙ୍ଗାରକାମ୍ଳ, ଆଉ ଗୋଟେ ହଉଛି ଯବକ୍ଷାର ଯାନ।
ଏଇ ତିନୋଟି ଗ୍ୟାସ ବିଷୟରେ ବା ବାୟୁ ବିଷୟରେ ଆମେ ମୁଖ୍ୟତଃ ଜାଣିବା ହେଲା। ଠିକ ଅଛି। ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ, ଅମ୍ଳଜାନକୁ ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁ। କେବଳ ଆମେ ନୁହଁ, ଏଇଟା ବିଭିନ୍ନ ଆମର ଉଦ୍ଭିଦ ପ୍ରାଣୀ ସମସ୍ତେ ଆମର ଶ୍ୱାସକ୍ରିୟା ଗ୍ରହଣ କରିଥାନ୍ତି ଅମ୍ଳଜାନକୁ। ଠିକ ଅଛି। ଅଙ୍ଗାରକାମ୍ଳକୁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରେ। ପୂର୍ବ କ୍ଲାସରେ ମୁଁ କହିଥିଲି ଯେ ଗଛ କମିଗଲେ ବା ଜଙ୍ଗଲ କମିଗଲେ କାହିଁକି ଅଙ୍ଗାରକାମ୍ଳ ବଢ଼ିଯିବ, ହେଲା। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପାଇଁ ଅଙ୍ଗାରକାମ୍ଳକୁ ବ୍ୟବହାର କରେ। ଆଉ ଯବକ୍ଷାରଜାନ ପିଲାମାନେ ମାଟିରେ ଦ୍ରବୀଭୂତ ହେଇକି ଥାଏ, ମାଟିରେ ମିଶିକି ଥାଏ, ଏଇଟା ପଢ଼ିବା। ସାର ପ୍ରସ୍ତୁତିରେ ଯବକ୍ଷାରଜାନ ବ୍ୟବହାର କରାଯାଏ। ଚାଲ ଏବେ ଆମେ ପାଠକୁ ଯିବା, ମନ ଦେଇକି ଶୁଣ, ତାପରେ ପଚାରିବି ମୁଁ। ବାୟୁ ଆମ ଚାରିପାଖରେ ଅଛି, ୟେସ୍ ଅର୍ ନୋ? ୟେସ୍ ସାର୍। ଆମେ ଏହାକୁ ଦେଖିପାରୁନାହିଁ କିନ୍ତୁ ଅନୁଭବ କରିପାରୁଛେ। ବାୟୁ ଯଦି ବହିଲା ଆମ ଦେହ ଏଇ ବାଟରେ ଗଲା, ଆମେ ଜାଣୁଛେ, ଜାଣୁଛେ ନା ନାହିଁ? ଜାଣୁଛେ, କିନ୍ତୁ ଆମେ ତାକୁ ଦେଖିପାରୁ ନାହୁଁ। ଏମିତି ଫୁ କଲେ ହଉଛି ନା ନାହିଁ? ଏମିତି ହଁ, ଫ୍ୟାନ୍ ଚଲେଇଲେ ପବନ ଆସୁଛି, ଫୁଙ୍କ ମାରିଲେ ପବନ ଆସୁଛି, ତାକୁ ବାୟୁ କହୁଛେ। ଗଛରେ ପତ୍ର ହଲିଲେ ଆମେ ପବନ ବହିଲା ବୋଲି କହିଥାଉ, କିମ୍ବା ପଙ୍ଖା ବିଞ୍ଛଣା ବୁଲିଲେ ବାୟୁ ଗତିଶୀଳ ହୋଇଥାଏ। ଗତିଶୀଳ ବାୟୁକୁ ପବନ କୁହାଯାଏ, ଜାଣିଛେ। ଠିକ ସେମିତି ଗୋଟିଏ ଫୁଙ୍କା ଯାଇଥିବା ବେଲୁନକୁ ଛୁଞ୍ଚି ଫୁଣ୍ଡି ଦେଲେ, ଫୁଟାଇ ଦେଲେ, ତାହା ଢୋ କରି ଫାଟିଯିବ। କେମିତି ଫାଟିଯିବ? ଢୋ କରି ଫାଟିଯିବ, କାରଣ କ୍ଷୁଦ୍ର କଣା ଦେଇ ବାୟୁ ବାହାରକୁ ବାହାରିଯିବା ସମୟରେ ପ୍ରବଳ ଚାପ ହେତୁ ବେଲୁନଟି ଫାଟିଯିବ। କଣ ପାଇଁ ବେଲୁନ ଫାଟିଯାଏ? ଦେଖ, ଆମର ଯଦି ବେଲୁନରେ ଗୋଟେ ଛୋଟ ଆମେ କଣ କରିଦେଲେ, କଣା କରିଦେଲେ, କ୍ଷୁଦ୍ର କଣାରେ ସ୍ପିଡ ଆସିବ ବାୟୁ, ସ୍ପିଡ ଯେତେବେଳେ ଆସିବ ଚାପ ପ୍ରେସର ହେଇକି ବେଲୁନଟାକୁ ଫଟେଇ ଦେବ। ଏବେ ଯିବା ବାୟୁ ସ୍ଥାନ ଅଧିକାର କରେ। କିଛି ଟାଇମ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବାୟୁଟା ସ୍ଥାନ ଅଧିକାର କରେ, ହଁ ନା ନାଇଁ? ୟେସ୍ ଅର୍ ନୋ? ୟେସ୍। ଆମେ ଟାୟାରରେ ଯଦି ପ୍ରେସର ଭରିଲେ ସେ ସ୍ଥାନ ଅଧିକାର କଲା, ବେଲୁନ ବହୁତ ଗୁଡ଼ାଏ ବେଲୁନରେ ଫୁଙ୍କ ଭରିଦେଲେ ସେ ଜାଗା ନେଲା ନା ନାଇଁ, ସ୍ଥାନ ଅଧିକାର କଲା ନା ନାଇଁ? କରୁଛି। ତ ବାୟୁ ସ୍ଥାନ ଅଧିକାର କରେ। ଠିକ ସେମିତି ଖାଲି ବୋତଲରେ ବାୟୁ ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ଓଲଟା ଭାବେ ପାଣି ଭିତରେ ବୁଡ଼େଇଲେ ପାଣି ତା ଭିତରକୁ ପଶି ପାରିବ ନାହିଁ, କିନ୍ତୁ ବୋତଲକୁ ଟିକେ ବଙ୍କାଇ ତା ମୁହଁକୁ ପାଣି ଉପରକୁ ଟିକିଏ ଉଠାଇ ଦେଲେ ଦେଖିବ ଫୋଟକା ଭୁଡୁ ଭୁଡୁ ହୋଇ ଉପରକୁ ଉଠୁଛି ଆଉ ପାଣି ଭିତରେ ପଶୁଛି। ଏଇଟା ଜାଣିଛ ସମସ୍ତେ। ଯଦି ଗୋଟେ ବୋତଲକୁ ଏକାଥରେ ଯଦି ପାଣିରେ ଭର୍ତ୍ତି କରିବା କଣ ହେବ? ଡାଇରେକ୍ଟ ଯଦି ତାକୁ ପାଣି ଭିତରେ ଭରିଦେବ ଉପରକୁ ଫୋଟକା ଗୋଟେ ଗୋଟେ ପବନ ଉପରକୁ ଆସିବ ଆଉ ପାଣି ଭିତରକୁ ଯିବ। ୟେସ୍, ଭେରି ଗୁଡ୍, ଜାଣିଛ ସମସ୍ତେ ଏଇଟା। ତ ଆମେ ଜାଣିଲେ ଯେ ବୋତଲ ଭିତରେ ବାୟୁ ରହୁଥିଲା ଯୋଉଟା ସ୍ଥାନ ଅଧିକାର କରିଥିଲା, ବୁଝିହଉଛି ନା ନାଇଁ? ବାୟୁଟା କଣ ଅଧିକାର କରିଥିଲା? ସ୍ଥାନ ଅଧିକାର କରିଥିଲା। ବାୟୁକୁ ଆମେ ଦେଖିପାରୁନାହୁଁ କିନ୍ତୁ ଆମର ଚତୁଃପାର୍ଶ୍ୱରେ ଅଛି, ତାକୁ ଅନୁଭବ କରିପାରୁ। ଠିକ ଅଛି। ବାୟୁର ଗଠନ, ବାୟୁ କେମିତି ତିଆରି ହେଇଛି, କେମିତି ତିଆରି ହେଇଛି ପିଲାମାନେ? ବାୟୁ ବିଭିନ୍ନ ଗ୍ୟାସର ଏକ ମିଶ୍ରଣ ଅଟେ। ଏଥିରେ ଅମ୍ଳଜାନ ଅଛି, ଯବକ୍ଷାରଜାନ ଅଛି, ଅକ୍ସିଜେନ୍, ନାଇଟ୍ରୋଜେନ୍, ଅଙ୍ଗାରକାମ୍ଳ, କାର୍ବନ୍ ଡାଇଅକ୍ସାଇଡ୍, ୱାଟର ଭେପର୍, ଜଳୀୟ ବାଷ୍ପ, ଧୂଲିକଣା ଇତ୍ୟାଦି ଉପାଦାନ ରହିଛି। ଧୂଲିକଣା ଆଉ ଜଳୀୟ ବାଷ୍ପ ସବୁ ଜାଗାରେ ସମାନ ନଥାଏ, ଥାଏ କି ନଥାଏ? ଯେମିତିକି କଳକାରଖାନା ଯୋଉଠି ଅଛି, ଧୂଲିକଣାଟା କେଉଁଠାରେ ବେଶୀ ଥିବ ପିଲାମାନେ? ଯେଉଁଠାରେ କାରଖାନା ଅଛି, ଫ୍ୟାକ୍ଟରୀ ଗୁଡାକ ଅଛି, କାରଖାନା ଅଞ୍ଚଳ ମାନଙ୍କରେ ଧୂଲିକଣା ଅଧିକ ଥିବ, ସହରାଞ୍ଚଳରେ ଟିକେ ଅଧିକ ଥିବ, ଗାଡି ମଟର ଯୋଉଠି ଯାଆସ କରୁଛି ସେଇ ସ୍ଥାନରେ ଧୂଲିକଣା ଅଧିକ ଥିବ। ଠିକ ସେମିତି ଆମେ ଯଦି ଯିବା କାହା ବିଷୟରେ, ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ଶୀତ ଦିନରେ ଟିକେ ଅଧିକ ଥାଏ, ଶୀତ କିମ୍ବା ବର୍ଷା ଦିନରେ, ବର୍ଷା ଦିନରେ ଟିକେ ଅଧିକ ଥାଏ। ତା ସହ ସାମୁଦ୍ରିକ ଅଞ୍ଚଳରେ, ସମୁଦ୍ର ପାଖରେ ସାମୁଦ୍ରିକ ସ୍ଥାନ,
ସେଠାରେ ବେଶୀ ପରିମାଣରେ ଜଳୀୟ ବାଷ୍ପ ଥାଏ, ମଶ୍ଚିଅର ଯାହାକୁ କହୁଛ, ଥାଏ ନା ନାହିଁ? ଥାଏ, ପବନରେ ଆସୁଥାଏ, ଦେଖିଛ ସମସ୍ତେ, ସେଟା ହଉଛି ଆମର କଣ, ଜଳୀୟ ବାଷ୍ପ। ଓକେ, ଭେରି ଗୁଡ୍। ନେକ୍ସଟ ବଢିବା ଚାଲ, ଆମର ବାୟୁରେ କୋଉଟା କେତେ ପରସେଣ୍ଟ ଅଛି ଏବେ ଜାଣିଥିଲେ? 78% ଯବକ୍ଷାର ଯାନ, 21% ଅମ୍ଳଜାନ, 1% ଅଙ୍ଗାରକାମ୍ଳ, ଧୂଳିକଣା, ଅନ୍ୟାନ୍ୟ ପଦାର୍ଥ ରହିଛି, ହେଲା? ତ ଠିକ୍ ଅଛି, ଏବେ ଆମେ ଚାଲ ଜାଣିବା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଅଛି ବୋଲି ଆମେ କେମିତି ଜାଣିବା। ବାୟୁମଣ୍ଡଳରେ ପ୍ରଥମେ ଅମ୍ଳଜାନ ବିଷୟରେ ଜାଣିବା, ଚାଲ ଅମ୍ଳଜାନ। ଅମ୍ଳଜାନ ଅଛି ବୋଲି କେମିତି ଜାଣିବା, କେମିତି ଜାଣିବ ଯେ ଅମ୍ଳଜାନ, ଟିକେ ଟିକେ ନୋଟ କରୁଥିବ, ଆମେ ଯାହା ପଢୁଛେ ଟିକେ ଟିକେ ଖାତାରେ ଲେଖୁଥିବ, ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ତାର ଗୋଟେ ପରୀକ୍ଷା ସମସ୍ତେ ଜାଣିଛ, ଆମେ ଛୋଟ ଗ୍ଲାସଟେ ନବା, ଟିକେ ବଡ ଗ୍ଲାସ ନବା, ଆଉ ସମ୍ପୂର୍ଣ୍ଣ ବଡ ଗ୍ଲାସଟେ ନବା, ତା ଭିତରେ କ୍ୟାଣ୍ଡେଲ ଲଗେଇବା, ପାଣି ଦେଇକି। ପାଣି କଣ ପାଇଁ ଦବା, ନା ବାହାରୁ ବାୟୁ ତା ଭିତରକୁ ପଶି ପାରିବ ନାହିଁ। ତ ଦେଖିବା ଯେ ବଡ ଗ୍ଲାସର କ୍ୟାଣ୍ଡେଲଟା ବହୁତ ଟାଇମ ଜଳିବ, ବାକି ସବୁ ଶୀଘ୍ର ଶୀଘ୍ର ବନ୍ଦ ହେଇଯିବ, କାରଣ ତା ଭିତରେ ଅମ୍ଳଜାନ ସରିଗଲା। ଏବଂ ଅମ୍ଳଜାନ କଣ କରିବାରେ ସାହାଯ୍ୟ କରେ, ନା ଜଳିବାରେ ସାହାଯ୍ୟ କରେ। ଓକେ, ତ ଏଟା ଆମେ ଜାଣିଲେ ଅମ୍ଳଜାନ ବିଷୟରେ, କାହା ବିଷୟରେ, ଅମ୍ଳଜାନ ବିଷୟରେ। ତାପରେ ଆସୁଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ପିଲାମାନେ ଲିଭିବାରେ ସାହାଯ୍ୟ କରେ, ନିଆଁକୁ ଲିଭେଇବାରେ। ଫୁଙ୍କ ମାରିଲେ ଆମର ଫୁଙ୍କରୁ କଣ ବାହାରିବ, ଅଙ୍ଗାରକାମ୍ଳ ବାହାରିବ, ଅଙ୍ଗାରକାମ୍ଳଟା ନିଆଁକୁ ଲିଭେଇ ଥାଏ। ଠିକ ସେମିତି ଚୁନ ପାଣି, କାଚ ଗ୍ଲାସରେ କିଛି ପାଣି ନେଇ ସେଥିରେ ଅଳ୍ପ ଚୁନ ମିଶାଅ, ଦେଖିବ କିଛି ଟାଇମ ପରେ ହ୍ୱାଇଟ ଚୁନଟା କେମିତିଆ ଦେଖାଯିବ, ଟିକେ ଈଷତ ଧଳା ଦେଖାଯିବ। ଗୋଲେଇ ଦେଲେ ତାର ରଙ୍ଗ ପରିବର୍ତ୍ତନ ହବ, କଣ ହବ, ଅଙ୍ଗାରକାମ୍ଳ ଆମର ସ୍ୱଚ୍ଛ ଚୁନ ପାଣିକୁ କଣ କରିଦେବ, ଦୁଧିଆ ରଙ୍ଗ କରିଦେବ, ଟିକେ ଈଷତ ହ୍ୱାଇଟ ହେଇଯିବ। ଜାଣିଛେ ଆମେ ଫୁଙ୍କ ମାରିଲେ ଅଙ୍ଗାରକାମ୍ଳ ଗ୍ୟାସ ବାହାରେ, ଅଙ୍ଗାରକାମ୍ଳ ଗ୍ୟାସଟା ଲିଭେଇବାକୁ ବି ସାହାଯ୍ୟ କରେ, ଆଉ ଆମର ଚୁନ ପାଣିର ହ୍ୱାଇଟ, ପିଓର ହ୍ୱାଇଟ ଯୋଉ ଥାଏ ତାକୁ ଟିକେ କଣ କରିଦିଏ, ଈଷତ ରଙ୍ଗର କରିଦିଏ, ଦୁଧିଆ ରଙ୍ଗ କରିଦିଏ, ଟିକେ ଆମର ମଲିନ ଭଳିଆ ହ୍ୱାଇଟ ହୁଏ, ଦେଖିଛ, ତାକୁ କହୁଛେ କାର୍ବନ ଡାଇଅକ୍ସାଇଡ। ଏବେ ଅମ୍ଳଜାନ ବିଷୟରେ ମୁଁ କହିସାରିଛି ମହମବତୀ କଥା, ତ ଏଇଟା ଆମେ ଆଉ ପଢିବାନି। ଅମ୍ଳଜାନ ବିଷୟରେ ଆମେ ଜାଣିଗଲେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ଲିଭେଇବାରେ ସାହାଯ୍ୟ କରେ। ସୁଲଭ ପଚାରୁଛି ସାର୍, ଦିୱାଲି ଛୁଟି କେବେ ହବ? ଗୋଟେ ଦିନ ହବ, ସନ୍ଡେ ଦିନ କ୍ଲାସ ରହିବନି କି ଏକ୍ଜାମ ହବନି, ଦୀପାବଳି ରହିବ, ହେଲା? ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି, ଏଟା ସମସ୍ତେ ଜାଣିଛ, ବାୟୁରେ ଜଳୀୟ ବାଷ୍ପ ଅଛି ନା ନାହିଁ, ଅଛି ନା ନାହିଁ, କେମିତି ଜାଣିବା, ଆମେ ଫୁଙ୍କ ମାରିବା ଦର୍ପଣ ସାମ୍ନାରେ, କିମ୍ବା ତମର ଯଦି କଣ ଅଛି କାଚ ଗ୍ଲାସ ଅଛି, କିମ୍ବା ତମର ଯଦି କାହାର ଚଷମା ଅଛି, ଦେଖିବ ସେଥିରେ ଯଦି ଫୁଙ୍କ ମାରିବ ପିଲାମାନେ, ଏଟା କେମିତି ହେଇଯିବ, ୟା ଉପରେ କାକର ପଡିଲା ଭଳିଆ ହେଇଯିବ, ଧୀରେ ଧୀରେ ସିଏ ପୁଣି ଛାଡ଼ିବ, ତାକୁ ଆମେ କହୁଛେ ଜଳୀୟ ବାଷ୍ପ। କଣ ଅଛି, ଜଳୀୟ ବାଷ୍ପ। ଏବେ ଶୀତ ଦିନରେ ଦେଖୁଥିବ ଜଳବିନ୍ଦୁ ଗୁଡିକ ରହୁଛି ସବୁ, ସେଠି ବର୍ଷା ହଉଛି କି ହଉନି, କଣ ଚାଲିଛି ଏଠି? ଓକେ, ଏହି ଜଳବିନ୍ଦୁ ବାୟୁରେ ଥିବା ଜଳୀୟ ବାଷ୍ପରୁ ଆସିଲା, ବାୟୁରେ ଯୋଉ ଜଳୀୟ ବାଷ୍ପ ଅଛି। ହଁ, ଆଉ ଗୋଟେ ଭଲ ଏକ୍ସାମ୍ପଲ ଦେବା, ଖରାଦିନେ ପିଲାମାନେ ଥଣ୍ଡା ପିଇଛ, କୋଲ୍ଡ ଡ୍ରିଙ୍କ୍ସ, ୟେସ୍ ଅର୍ ନୋ? ୟେସ୍। ଯେତେବେଳେ ଥଣ୍ଡା ତମେ ପକେଇଦେବ ଗ୍ଲାସରେ ଦେଖିବ, କିମ୍ବା ବରଫ ପକେଇଦେବ ତା ଭିତରେ ଥଣ୍ଡା ପାଣି ରଖିଦେବ, ଗ୍ଲାସ ବାହାରେ ଦେଖିବ କିଛିଟା କଣ ଲାଗିଥାଏ ପିଲାମାନେ, ଜଳବିନ୍ଦୁ, ଜଳବିନ୍ଦୁ ଭଳିଆ ହେଇଥାଏ, ହେଇଥାଏ ନା ହେଇନଥାଏ, ହେଇଥାଏ। କଣ ପାଇଁ, ନା ବାୟୁରେ ଯୋଉ ଜଳୀୟ ବାଷ୍ପ ଅଛି ସେଟା ୟା ପାଖକୁ ଆସିକି ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲାରୁ ସେଟା କଣ ହେଇଗଲା, ପାଣି ହେଇଗଲା। ଯେମିତି ମେଘ ଗୁଡିକ ଉପରେ ଭାସୁଥାଏ ଭାସୁଥାଏ, ଯେତେବେଳେ ଥଣ୍ଡା ହେଇଯାଏ ସେଟା ପାଣି ହେଇ ତଳେ ପଡେ।
ଠିକ ଅଛି। ତ ଏଇଟା ହଉଛି ଜଳୀୟ ବାଷ୍ପ। ଘୁଡ଼ଣି, ଫ୍ରିଜ ଏଇସବୁ ସ୍ଥାନରେ ଜଳୀୟ ବାଷ୍ପ ଥଣ୍ଡା ହେଇକି ପାଣି ଭଳିଆ ଜମିଯାଏ। ଜାଣିଗଲେ ଜଳୀୟ ବାଷ୍ପ ବିଷୟରେ? ବର୍ଷା, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଟିକେ ମନେ ରଖ, ବର୍ଷା ଦିନ ଅପେକ୍ଷା ଶୀତ ଦିନେ ବାୟୁରେ ଅଧିକ ପରିମାଣରେ ଜଳୀୟ ବାଷ୍ପ ନଥିବାରୁ ଓଦା ଲୁଗା ଶୀଘ୍ର ଶୁଖିଯାଏ। ୟା ମାନେ କ'ଣ ନା, ବର୍ଷା ଦିନେ ଅଧିକ ଜଳୀୟ ବାଷ୍ପ ଥାଏ। କେଉଁ ଦିନ? ବର୍ଷା ଦିନ ଅଧିକ ଜଳୀୟ ବାଷ୍ପ ଥାଏ, ଶୀତ ଦିନେ କମ୍ ଥାଏ, ତେଣୁ ଶୀତ ଦିନରେ କପଡ଼ା ଗୁଡ଼ିକ ଶୀଘ୍ର ଶୁଖିଯାଏ। ହଁ ଠିକ ଅଛି, ଏବେ ଚାଲ ଯବକ୍ଷାରଯାନ ବିଷୟରେ ଟିକେ ପଢିବା, ତାପରେ କ୍ୱେଶ୍ଚନ ପଚାରିବି। ଯବକ୍ଷାରଯାନ ବା ନାଇଟ୍ରୋଜେନ, ମୁଗ ବିରି ଜାତୀୟ ଗଛର ଚେରରେ କେତେକ ଗ୍ରନ୍ଥି ଥାଏ, ତେଣୁ ଚେର ଗୁଡିକ ଗଣ୍ଠି ଗଣ୍ଠି ଦେଖାଯାଏ। ତମେ ଦେଖିଥିବ ଯେ ଆମେ ଯଦି ମାଟିରୁ କିଛି ଗଛ ଆମେ ଉପାଡ଼ିଲେ, ଏମିତି ଗଣ୍ଠି ଗଣ୍ଠି ଭଳିଆ ହେଇଥାଏ, ଚେର ଗୁଡିକ ଏଇଭଳିଆ ହେଇଥାଏ, ଠିକ ଅଛି। ତ ଏଇଭଳିଆ ଯୋଉ ଚେର ଥାଏ ତାକୁ ଆମେ କଣ କହୁଛେ ନା, ୟାକୁ ଆମେ ଗଣ୍ଠି କହୁଛେ। ଚେର ଭିତରେ ଯୋଉ ଗଣ୍ଠି ଗଣ୍ଠି ଥାଏ କଣ ପାଇଁ ଥାଏ ନା, ତା ଭିତରେ ଯବକ୍ଷାରଯାନ ଗ୍ୟାସଟା ଥାଏ। କଣ ଥାଏ? ଯବକ୍ଷାରଯାନ ଗ୍ୟାସଟା ଥାଏ। ମୁଗ ବିରି ହରଡ଼ ଡାଲି ଜାତୀୟ ଉଦ୍ଭିଦରେ ଥିବା ଏହି ଗ୍ରନ୍ଥି ଗୁଡିକରେ ଏକ ପ୍ରକାର ବୀଜାଣୁ ଥାନ୍ତି। ଏଇ ଗ୍ରନ୍ଥି ଗୁଡିକରେ କଣ ଥାନ୍ତି? ଏକ ପ୍ରକାର ବୀଜାଣୁ ଥାନ୍ତି, ଏବଂ ଏମାନେ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଯାନ ଗ୍ରହଣ କରି ସାର ରୂପରେ ଏହି ଗ୍ରନ୍ଥି ଗୁଡିକୁ ସଂଗ୍ରହ କରି ରଖିଥାନ୍ତି। ମନେ ପକାଅ, ଆଲୋଚନା କରୁଥିଲେ ଆମେ ଯବକ୍ଷାର ଯାନଟା ସାର ଭଳିଆ ବ୍ୟବହାର ହେଇଥାଏ, କଣ ହେଇଥାଏ, ଶାଗ ଭଳିଆ ବ୍ୟବହାର ହେଇଥାଏ, ଏବଂ ଏଇ ଗ୍ରନ୍ଥି ଗୁଡିକରେ ଯୋଉ ଏଇଟା ଆମର ରାଉଣ୍ଡ ରାଉଣ୍ଡ ଅଛି ମୂଳରେ, ଏମାନେ କଣ କରନ୍ତି, ଯବକ୍ଷାରଯାନ ଗ୍ରହଣ କରନ୍ତି ଆଉ ସାର ପ୍ରସ୍ତୁତ କରନ୍ତି। ପରବର୍ତ୍ତୀ କାଳରେ ଏଇ ଯବକ୍ଷାରଯାନ ଉଦ୍ଭିଦର ସାର ରୂପେ ବ୍ୟବହାର ହେଇଥାଏ। ଉଦ୍ଭିଦକୁ ସେମାନେ କଣ ଦିଅନ୍ତି, ସାର ବା କଣ, ନ୍ୟୁଟ୍ରିସନ କହିପାରିବା, ଖାଦ୍ୟ ସେମାନେ ଦଉଛନ୍ତି। କେଉଁମାନେ? ବୀଜାଣୁ ଗୁଡିକ ଯୋଉମାନେ ଯବକ୍ଷାରଯାନ ନେଇଥାନ୍ତି। ଧୂଲିକଣା ବିଷୟରେ ତ ଜାଣିଛ ଆଉ, ଯଦି ଖରା ଦିନରେ କିମ୍ବା ଯେତେବେଳେ ଖରା ପଡୁଥିବ, ଘରର ଯଦି କୌଣସି କଣା ଦେଇକି ସୂର୍ଯ୍ୟ କିରଣ ଭିତରକୁ ଆସୁଥିବ, ଦେଖିବ ଏମିତି ବୁଲିଲା ବୁଲିଲା ଭଳିଆ ଧୂଆଁ ଗୁଡିକ ବୁଲୁଥିବ, ତାକୁ ଆମେ ଜାଣୁଛେ ଧୂଲି କଣା। ତା ସହ ଘର ଉଲେଇବା ସମୟରେ ଦେଖିଛ, ରାତିରେ ଟର୍ଚ୍ଚ ମାରିଲେ ବି ଦେଖିବ ଧୂଲି କଣା ଗୁଡିକ ଦେଖାଯିବ ସିଧା, କିମ୍ବା ଆମର ପୋଷାକରେ ବି ଲାଗୁଛି ରାସ୍ତାରେ ଯଦି ଆମେ ଯିବା ଆସିବା କରିବା। ଲାଷ୍ଟଟା ଅମ୍ଳଜାନର ବ୍ୟବହାର, ଜାଣିଛ ଅମ୍ଳଜାନକୁ ପ୍ରାଣୀ ଏବଂ ଉଦ୍ଭିଦ ମାନେ ଶ୍ୱାସକ୍ରିୟାରେ ମାନେ ପବନ ନେବାରେ ବ୍ୟବହାର କରନ୍ତି। ତାପରେ ଜଣେ ଯଦି ରୋଗୀ ଅଛି ସେ ପବନ ନେଇପାରୁନି, ତାକୁ କଣ ଦିଆଯାଏ, କଣ ଲଗାଯାଏ, ଅକ୍ସିଜେନ, ଅକ୍ସିଜେନ ଦିଆ ହେଇଛି ଆମେ କହିଥାଉ, ତାକୁ ଅକ୍ସିଜେନ ଦିଆଯାଏ। ଠିକ ସେମିତି ସମୁଦ୍ର ବୁଡାଲି ମାନେ, ପର୍ବତ ଯୋଉମାନେ ଚଢୁଛନ୍ତି, ମହାକାଶରେ ଯୋଉମାନେ ଯାଉଛନ୍ତି, ହେଲା ପ୍ଲେନରେ, ସେମାନେ ଅକ୍ସିଜେନ ଥଳି ନେଇକି ଯାଆନ୍ତି, ଅମ୍ଳଜାନ ଜଲିବାରେ ସାହାଯ୍ୟ କରିଥାଏ। ଏଟା ଆଗରୁ ପଢୁଥିଲେ, ଅମ୍ଳଜାନ ନିଆଁ ଲିଭେଇବାରେ ସାହାଯ୍ୟ କରେ, ଏଟା ବି ଆଗରୁ ପଢିଥିଲେ, ଫୁଙ୍କ ମାରିଲେ ଲିଭିଯିବ ବୋଲି। ବଡ ବଡ ଅଫିସରେ ଲାଲ ରଙ୍ଗର ଗୋଟେ ଯନ୍ତ୍ର ଥାଏ, ଦେଖିଥିବ ସ୍କୁଲ ମାନଙ୍କରେ ବି ଅଛି, ଫାୟାର କଣ, ଅଗ୍ନି ନିର୍ବାପକ ଯନ୍ତ୍ର ଯାହାକୁ କହୁଛ, ଫାୟାର ଏକ୍ସଟିଙ୍ଗୁଇନସର କଣ ଗୋଟେ କୁହାଯାଏ ତାକୁ, ହେଲା ତାକୁ ଆମେ କହୁଛେ ଅଗ୍ନି ନିର୍ବାପକ ଯନ୍ତ୍ର। ଓକେ, ଏଥିରେ ଅଙ୍ଗାରକାମ୍ଳ ଗ୍ୟାସ ଥାଏ, କଣ ଥାଏ ୟା ଭିତରେ, ଅଙ୍ଗାରକାମ୍ଳ ଥାଏ, କାର୍ବନ ଡାଇଅକ୍ସାଇଡ ଥାଏ। କୌଣସି କାରଣରୁ ନିଆଁ ଲାଗିଗଲେ ନିଆଁ ଲିଭେଇବା ପାଇଁ ୟାକୁ ବ୍ୟବହାର କରାଯାଏ। ଅଙ୍ଗାରକାମ୍ଳ ଗ୍ୟାସକୁ ସୋଡ଼ା ପାଣିରେ ମଧ୍ୟ ବ୍ୟବହାର କରାଯାଉଛି, କାନ୍ଥରେ ଚୂନ ପାଣି ଲେପିଲେ ଅଙ୍ଗାରକାମ୍ଳ ଗ୍ୟାସ ୟାକୁ ଧଳା କରିଦିଏ, କାନ୍ଥ ସୁନ୍ଦର ଦେଖାଯାଏ। ଜାଣିଥିଲେ ଯବକ୍ଷାରଯାନ ବିଷୟରେ ଏବେ ପଢିଛେ ଯେ ସେଟା ଉଦ୍ଭିଦ ପ୍ରାଣୀମାନଙ୍କୁ ସାର ଦଉଛି, କଣ ଦଉଛି, ସାର ଦଉଛି, ବୀଜାଣୁ ଗୁଡିକ ଯବକ୍ଷାରଯାନ ପ୍ରସ୍ତୁତ ନେଇକି ସାର ପ୍ରସ୍ତୁତ କରୁଛନ୍ତି, ଏବଂ କାରଖାନାରେ
ଆମର ଯବକ୍ଷାରଜାନ ସଂଗ୍ରହ କରିକି ସାର ମଧ୍ୟ ପ୍ରସ୍ତୁତ କରାଯାଉଛି। ଓକେ, ଅଲରେଡି ଆମେ ଶିଖିଗଲେ, ଏବେ ଦେଖିବା କେତେ ଜଣ କେତେଟା ରାଇଟ୍ କ୍ୱେଶ୍ଚିନ୍ ର ଆନ୍ସର ଦେଇପାରିବ, ଆନ୍ସର ରାଇଟ୍ କେତେ ଜଣ ଦେଇପାରିବ। ରେଡି ସମସ୍ତେ, ୟେସ୍ ଅର୍ ନୋ? ରେଡି? ପରୀକ୍ଷା ପାଖେଇ ଆସିଲାଣି, ଅନେସେସରି ମେସେଜ ଯେଉଁମାନେ କରିବେ ତାଙ୍କୁ କ୍ଲାସ୍ରୁ ଏଥର କାଟିବା, କାରଣ ଆମକୁ ପାଠ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ୱାନ୍, ଯବକ୍ଷାରଜାନ ବାଷ୍ପ ଉଦ୍ଭିଦର କେଉଁ ଅଂଶରେ ସଞ୍ଚିତ ହୋଇଥାଏ? ଏବେ ପଢ଼ୁଥିଲେ, କହିଲ ଯବକ୍ଷାରଜାନଟା ଉଦ୍ଭିଦର କେଉଁ ଅଂଶରେ ଥାଏ? ଦକ୍ଷେଶ ପ୍ରସାଦ, ଟିକେଶ୍ୱରୀ, ବିଶ୍ୱଜିତ, ଶୁଭସ୍ମିତା, ପର୍ସିଆସ, ସୁହମ, ସୌମ୍ୟଜିତ, ଭେରି ଗୁଡ୍, ସ୍ମୃତି ରଞ୍ଜନ, ଶୁଭସ୍ମିତା, ସୁଲଭ, ଓମକାର, ଆଦ୍ୟାଶା, ଠିକ ଅଛି, ଚେତନା। ପିଲାମାନେ ବହୁତ ଗୁଡ଼ାଏ ଉତ୍ତର ଆସୁଛି, ତ ନାଁ ନେଇ ହବନି। ସ୍ମୃତି ରଞ୍ଜନ, ଚିନ୍ମୟ, ସନ୍ତୋଷ, ଠିକ ଅଛି। ତ ଏବେ ଚାଲ ଅଙ୍କିତା, ଏବେ ଆମେ କେବଳ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ନାଁ ନେଲେ ବହୁତ ଟାଇମ୍ ଲାଗିବ। ସ୍ୱସ୍ତିକ, ଶୁଭମ, ସୋନାକ୍ଷୀ, ଓମ ପ୍ରକାଶ, ଓକେ। ଯବକ୍ଷାରଜାନ ଉଦ୍ଭିଦର ଚେରରେ ଥାଏ, କେଉଁଠାରେ ଥାଏ? ଚେରରେ, ଟିକେଶ୍ୱରୀ। ଦୁଇ ନମ୍ବର କ୍ୱେଶ୍ଚିନ୍, କେଉଁ ଦିନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ? ଏବେ ପଢ଼ୁଥିଲେ, କପଡ଼ାଟା ଶୀଘ୍ର ଶୁଖିବ, ଶୀଘ୍ର ନ ଶୁଖିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା। କେଉଁ ଦିନ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ? ବହୁତ ବଢିଆ ପିଲାମାନେ, ଭେରି ଗୁଡ୍। ଦୁଇ ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବର୍ଷା। ସୁଚିସ୍ମିତା, ନୀଳେଶ, ପ୍ରିୟା, ସଞ୍ଜୀବନୀ, ସାଇ, ଶ୍ରୀ, ଭେରି ଗୁଡ୍। ନୂଆ ନୂଆ ପିଲାଙ୍କର ନାଁ ନେଉଛି, ହେଲା, ରାଇଟ୍ ଆନ୍ସର ହେଇଗଲା ବି, ବର୍ଷା ଦିନ। ତିନି ନମ୍ବର, ଅମ୍ଳଜାନର ପରିମାଣ କେତେ ଭାଗ ବା କେତେ ପରସେଣ୍ଟ? ସମ୍ପର୍ଣ୍ଣା, ଆଦ୍ୟାଶା, ରଶ୍ମିତା। ତିନି ନମ୍ବର, ବାୟୁରେ ଅମ୍ଳଜାନର ପରିମାଣ କେତେ ଭାଗ? ଶ୍ରୀତମ ମହାକୁର, ସ୍ୱୟଂ ପ୍ରକାଶ, ମାନ୍ୟତା ସେଠୀ। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ହେଉଛି 21%, ହେଲା, ଯବକ୍ଷାରଜାନ ହେଉଛି 78%, ମନେ ରଖିବ। ଚାରି ନମ୍ବର, ନିମ୍ନୋକ୍ତ କେଉଁଟି ବାୟୁର ଉପାଦାନ ନୁହେଁ? ଚାରି ନମ୍ବର, କେଉଁଟି ବାୟୁର ଉପାଦାନ ନୁହେଁ, ବାୟୁରେ ନାହିଁ ସେଇଟା? ଜଳୀୟ ବାଷ୍ପ, ଜଳକଣା, ଧୂଳିକଣା, ଅମ୍ଳଜାନ। ଚାରି ନମ୍ବର, ରାଇଟ୍ ଆନ୍ସର ହେବ ଜଳକଣା ନାହିଁ, ତାକୁ ଜଳୀୟ ବାଷ୍ପ କୁହାଯାଏ। ଜଳୀୟ ବାଷ୍ପ ଅଛି, ଧୂଳିକଣା ଅଛି, ଅମ୍ଳଜାନ ଅଛି, ଉତ୍ପଳିନୀ। ଚାରି ନମ୍ବର ବି ହେବ ରାଇଟ୍ ଆନ୍ସର, ହେଲା, ଜଳକଣା ନାହିଁ। ଦେଖ, ଯୋଉଠାରେ ପିଲାମାନେ ନୁହେଁ କହିବ ତାକୁ ଗୋଲ ବୁଲେଇ ଦେବ, ନହେଲେ ଅଣ୍ଡରଲାଇନ୍ କରିବ, ରାଇଟ୍ ଆନ୍ସର ପାଇଯିବ। ତ କେଉଁଟି ନୁହଁ? ଜଳକଣା ନୁହଁ। ପାଞ୍ଚ ନମ୍ବର, ସୋଡ଼ା ବୋତଲରେ କେଉଁ ଗ୍ୟାସ ଦ୍ରବୀଭୂତ ହୋଇଥାଏ? ଯାହାକି ଆମେ ବୋତଲକୁ ଯଦି ଖୋଲିବା ସଙ୍ଗେ ସଙ୍ଗେ ଗୋଟେ ସାଉଣ୍ଡ ଆସିବ, ଆସେ ନା ନାହିଁ? ଆସେ। ତ ସୋଡ଼ା ବୋତଲରେ କେଉଁ ଗ୍ୟାସଟା ମିଶିକି ଥାଏ? ପାଞ୍ଚ ନମ୍ବର, ଅମନ, ଭୁଲ ଆସିଲା ଉତ୍ତର, ଅମନ ପ୍ରଧାନ, ପ୍ରଶ୍ନଟା ବୁଝ ଟିକେ, ଭେରି ଗୁଡ୍, ଉତ୍ତର ଦେଇସାରିଲେଣି ସମସ୍ତେ, ରୋହିତ ଦେହୁରୀ, ଭେରି ଗୁଡ୍ ପିଲାମାନେ, ଲିପ୍ସାରାଣୀ, ଡି ହେବ କରେକ୍ଟ ଆନ୍ସର। ସୋଡ଼ା ବୋତଲରେ ଅଙ୍ଗାରକାମ୍ଳ ଗ୍ୟାସ ଦ୍ରବୀଭୂତ ହେଇକି ଥାଏ, ଅଙ୍ଗାରକାମ୍ଳ ଗ୍ୟାସ ମିଶିକି ଥାଏ, କେଉଁ ଗ୍ୟାସ? ଅଙ୍ଗାରକାମ୍ଳ ଗ୍ୟାସ। ଛଅ ନମ୍ବର ପ୍ରଶ୍ନ, ବାୟୁ ଗତିଶୀଳ ହେଲେ ତାକୁ କ'ଣ କୁହାଯାଏ? ଆଲୋଚନା କରୁଥିଲେ, ବାୟୁ ଗତିଶୀଳ କଲେ କ'ଣ ହୁଏ?
ପବନ ବାୟୁ ଯଦି ଗତିଶୀଳ ହେଲା ତାକୁ ପବନ ବୋଲି କୁହାଯାଏ। କ'ଣ କୁହାଯାଏ? ପବନ କୁହାଯାଏ। ପ୍ରଶ୍ନ ନମ୍ବର ସାତ, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ ଥାଏ? ମନେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ ଥାଏ? ଜାଣିଛ ନିଆଁ ଲିଭେଇବା ଯନ୍ତ୍ରରେ? ଅଙ୍ଗାରକାମ୍ଳ ଗ୍ୟାସ, କାରଣ ଅଙ୍ଗାରକାମ୍ଳ ଗ୍ୟାସ ନିଆଁ ଲିଭେଇବାରେ ସାହାଯ୍ୟ କରିଥାଏ। ସାତ ନମ୍ବର ସି। ଆଠ ନମ୍ବର ପ୍ରଶ୍ନ, ଗଣ୍ଠି ଗଣ୍ଠିଆ ଦେଖାଯାଉଥିବା ଚେରରେ କେଉଁ ବାଷ୍ପ ରହିଛି? ଦେଖ ପଢ଼ିଛେ ମନେ ପକେଇବ, ସାର୍ ଗୋଟେ ଡ୍ରଇଂ କରିଥିଲେ ହଁ ଆମେ ଜାଣିଛୁ ବୋଲିକି, ତ କ'ଣ ହେବ ନା ଗଣ୍ଠି ଗଣ୍ଠିଆରେ ଚେରରେ କେଉଁ ବାଷ୍ପ ଥାଏ? ଯବକ୍ଷାର ଯାନ ଏ ହେବ। ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର। ଆଠ ନମ୍ବର ପ୍ରଶ୍ନ, କ୍ଲାସ୍ ସରିଲା ପରେ ଟେଷ୍ଟ ପ୍ରାକ୍ଟିସ୍ କରିବ ସବୁଦିନ ହେଲା, ଆଉ ନଅ ନମ୍ବର ଆସିଗଲା ଇଆଡ଼େ, ଆଠ ନମ୍ବର ସରିଗଲା କି? ଆଠ ନମ୍ବର ଥିଲା ଏଣ୍ଡେ, ହଁ ନଅ ନମ୍ବରକୁ ଯିବା। ଚୁନ ପାଣିକୁ ଦୁଧିଆ କରିବାରେ କିଏ ସାହାଯ୍ୟ କରେ? କେଉଁ ଗ୍ୟାସ ଯୋଗୁଁ ଚୁନ ପାଣି ଆମର ଦୁଧିଆ ହେଇଥାଏ? କହିଦିଅ ଶୀଘ୍ର ଶୀଘ୍ର, ଶୀଘ୍ରକୁ ଆଗକୁ ବଢ଼ିବା। ବହୁତ ବଢ଼ିଆ, ରାଇଟ୍ ଆନ୍ସର ହେବ ଅଙ୍ଗାରକାମ୍ଳ। ଏଠି ଅଙ୍କାର ଲେଖିଛି, ଏ ହେବନି, ନଅ ନମ୍ବର ପିଲାମାନେ ସି ହେବ, ଠିକ ଭାବେ ପଢ଼, ଏମିତି ତୁମକୁ କନଫ୍ୟୁଜ୍ କରିବ ହେଲା। ଠିକ ଅଛି, ଭେରି ଗୁଡ୍। ଏବେ ଯିବା ଦଶ ନମ୍ବର, ଶୁଖିଲା ମାଟିରେ ପାଣି ପକାଇଲେ ଭୁରୁ ଭୁରୁ ହୋଇ ଫୋଟକା ବାହାରେ କାହିଁକି? ପ୍ରଶ୍ନଟା ଠିକ ଭାବେ କୁହ। ଦଶ ନମ୍ବର, ଶୁଖିଲା ମାଟିରେ ପାଣି ପକାଇଲେ ଭୁରୁ ଭୁରୁ ହୋଇ ଫୋଟକା ବାହାରେ କାହିଁକି? କାରଣ ମାଟିରେ ବାୟୁ ଥିବାରୁ ବି ହେବ। ଦଶ ନମ୍ବର ପିଲାମାନେ ବି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର ଏଗାର, ନିମ୍ନୋକ୍ତ କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରେ? ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଚାଲ ଶୀଘ୍ର ଶୀଘ୍ର ଆଜି କ୍ଲାସଟାକୁ ସାରିବା। କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରେ? ତମେ ଶୀଘ୍ର କହିବ, ଆମେ ନେକ୍ସଟ ବଢ଼ିବା। କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରେ? ଅମ୍ଳଜାନ ଗ୍ୟାସ। ବହୁତ ବଢ଼ିଆ, ଏଗାର ନମ୍ବର ଏ ହେବ ରାଇଟ୍ ଆନ୍ସର। ଏଗାର ନମ୍ବର ରାଇଟ୍ ଆନ୍ସର ହେବ ଏ। ବାର ନମ୍ବର କ୍ୱେଶ୍ଚନ, ଡାଲି ଜାତୀୟ ଉଦ୍ଭିଦ ମୂଳରେ ଥିବା ଗ୍ରନ୍ଥିରେ କ'ଣ ଥାଏ? ଡାଲି ଜାତୀୟ ଉଦ୍ଭିଦର ଯୋଉ ମୂଳ ଅଛି ଏଇ ଗ୍ରନ୍ଥିରେ କ'ଣ ଅଛି ସବୁ, କେଉଁମାନେ ଥାନ୍ତି? ଦେଖ ଏଠି ଦିଟା ଜିନିଷ ତମେ ଉତ୍ତର ଦଉଛ, ଜୀବାଣୁ ହବନି ସେଟା ବୀଜାଣୁ କହିବା ହେଲା, ତାକୁ ଜୀବାଣୁ କହିବାନି ବୀଜାଣୁ କହିବା। ବାର ନମ୍ବର ପିଲାମାନେ ସି ହେବ। ବହୁତ ବଢ଼ିଆ, ପ୍ରଭୁ ପ୍ରସାଦ, ମୋକ୍ଷପ୍ରିୟା, ଅବନ୍ତିକା, ଚିନ୍ମୟ, ଭେରି ଗୁଡ୍। ତେର ନମ୍ବର ପ୍ରଶ୍ନ, ଜଳୀୟ ବାଷ୍ପ ଥଣ୍ଡା ହେଲେ କେଉଁଥିରେ ପରିଣତ ହୁଏ? ଜଳୀୟ ବାଷ୍ପ ଥଣ୍ଡା ହେଇଗଲେ କ'ଣ ହବ ସେଟା?
ଜଳୀୟ ବାଷ୍ପ ଥଣ୍ଡା ହୋଇଗଲେ କ'ଣ ହେବ? ଯବକ୍ଷାରଜାନ, ଜଳ ଅଙ୍ଗାରକାମ୍ଳ ଜଳକଣା। ନୀଲେଶ ମହାପାତ୍ର 13 ନମ୍ବର, ଭେରି ଗୁଡ଼। ଟିକେଶ୍ୱରୀ ଅଞ୍ଜନ କୁମାର ଜେନା, ଭେରି ଗୁଡ଼। ଜଳ କଣା ହେଇବ, ଗୋଟେ ଗୋଟେ ଛୋଟ ଛୋଟ ବିନ୍ଦୁ ହେଇଯିବ। ପାର୍ଥ ସାରଥୀ, ଅନନ୍ୟା, ଚିନ୍ମୟ, ସୌମ୍ୟଜିତ, ସୁଲଭ, ଭେରି ଗୁଡ଼। ନେକ୍ସଟ ପଢିବା 14 ନମ୍ବର କ୍ୱେଶ୍ଚିନକୁ। ନିମ୍ନୋକ୍ତ କେଉଁଟିକୁ ତୁମେ ଅନୁଭବ କର, ଦେଖିପାରନି ଅନୁଭବ କର, କେଉଁଟା ହେବ? ବାୟୁ, ଭେରି ଗୁଡ଼। 14 ନମ୍ବର ସି, ବାୟୁ। ପନ୍ଦର ନମ୍ବର, ରୋଗୀର ନାକରେ ପାଇପ ଯୋଗେ କେଉଁ ବାଷ୍ପ ଦିଆଯାଏ? ପ୍ରଶ୍ନ ନମ୍ବର କହିକି ଉତ୍ତର କହିବ। 15 ନମ୍ବର କ'ଣ ହେବ? ରୋଗୀର ନାକରେ ପାଇପ ଯୋଗେ କେଉଁ ବାଷ୍ପ ଦିଆଯାଏ? ଅଙ୍ଗାରକାମ୍ଳ, ଅମ୍ଳଜାନ, ହିଲିୟମ, ଉଦ୍ଜାନ। ଭେରି ଗୁଡ଼, ରାଇଟ୍ ଆନ୍ସର ହେବ ଅମ୍ଳଜାନ। ଅକ୍ସିଜେନ୍ ଦିଆଯାଏ ନା ନାହିଁ, କ'ଣ ଦିଆଯାଏ? ଅକ୍ସିଜେନ୍। ତାପରେ ଯିବା 16 ନମ୍ବର କ୍ୱେଶ୍ଚିନକୁ, ପ୍ରଶ୍ନ ନମ୍ବର 16। ମୂଳରେ ଥିବା ଗ୍ରନ୍ଥିରେ କ'ଣ ସଞ୍ଚିତ ହୋଇ ରହେ? ମୂଳରେ ଥିବା ଗ୍ରନ୍ଥିରେ କ'ଣ ସଞ୍ଚିତ ହୋଇକି ଥାଏ, ଜାଣିଛ ସମସ୍ତେ? ଶୀଘ୍ର କହିଦିଅ। 16 ନମ୍ବର, ମୂଳରେ ଥିବା ଗ୍ରନ୍ଥିରେ କ'ଣ ସଞ୍ଚିତ ହୋଇକି ଥାଏ? ବାଷ୍ପ ବା ବାୟୁ, ସାର ହେଇପାରେ ଏଠି। 16 ନମ୍ବର ପିଲାମାନେ, ସାର ଥାଏ, ବାଷ୍ପ ତ ହେବନି, ସାର ହେବ ଏଠି। 16 ନମ୍ବର, ସାର ଥାଏ ଗ୍ରନ୍ଥିରେ। କ'ଣ ଥାଏ ପିଲାମାନେ? ସାର ଥାଏ, ବୀଜାଣୁ ଗୁଡ଼ିକ ସେଥିରେ ସାର ପ୍ରସ୍ତୁତ କରନ୍ତି। 16 ନମ୍ବର ପାଖାପାଖି ସମସ୍ତଙ୍କର କରେକ୍ଟ। ଖାଦ୍ୟ କହିଲେ ବି ରାଇଟ୍ ହେଉଛି, ସାର କହିଲେ ବି ରାଇଟ୍ ହେଉଛି। ନିମ୍ନୋକ୍ତ କେଉଁ ସ୍ଥାନରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇ ନଥାଏ? ଏଠି ଦିଟା ଜିନିଷ ଦେଖ, ଆମର ପ୍ରାଥମିକ ଚିକିତ୍ସା ବାକ୍ସ କୋଉଠି ନଥାଏ ବୋଲି ପଡିଥିଲା ଗତ ବର୍ଷ, ଏଇ ବର୍ଷ ଏଇ କ୍ୱେଶ୍ଚନ ଆସିପାରେ। କେଉଁ ସ୍ଥାନରେ ଅଗ୍ନି ନିର୍ବାପକ ଯନ୍ତ୍ର ନଥାଏ? ଘରେ, ଅଟ୍ଟାଳିକାରେ, ସିନେମା ହଲରେ, ବ୍ୟାଙ୍କରେ? 17 ନମ୍ବର କିଏ ରାଇଟ୍ ଆନ୍ସର ଦଉଛି? ପ୍ରଶ୍ନ ନମ୍ବର କହିବ, ଉତ୍ତର କହିବ, ଇଏ ହେବ। ଭେରି ଗୁଡ଼, ନିଜ ଘରେ କିଏ ରଖିଛ କି? ଆମେ ରଖିନା, ସିନେମା ହଲରେ ଥାଏ, ବ୍ୟାଙ୍କରେ ଥାଏ, ବୃହତ ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ ସେଠାରେ ବି ଥାଏ। 18 ନମ୍ବର, ବର୍ଷା ଦିନେ ଓଦାଲୁଗା ଶୀଘ୍ର ଶୁଖେ ନାହିଁ କାହିଁକି? ଏଇଟା ପଡିଥିଲା, ଏଇଟା ଆଦର୍ଶର ପୂର୍ବ ବର୍ଷ, ମାନେ ଅଲଗା ଗୋଟେ ଇୟରରେ ପଡିଥିଲା। ବର୍ଷା ଦିନେ ଓଦାଲୁଗା ଶୀଘ୍ର ଶୁଖେ ନାହିଁ କାହିଁକି? କାହିଁକି ଶୁଖେନି? ଅମନ ପ୍ରଧାନ, ଭେରି ଗୁଡ଼। ଶ୍ରେୟାଂଶୀ, ଦିବ୍ୟଜ୍ୟୋତି, ନୀଳମ, ଉତ୍ପଳିନୀ, ଜବେଶ, ଟିକେଶ୍ୱରୀ, ସ୍ମୃତି ରଞ୍ଜନ, ଜୀବନ କୃଷ୍ଣ, ପାର୍ଥ ସାରଥୀ, ବୈଜୟନ୍ତୀ ତ୍ରିପାଠୀ, ବିଦୁସ୍ମିତା, ସୌମ୍ୟରଞ୍ଜନ, ସ୍ୱୟଂ ପ୍ରକାଶ। ଓକେ, ଭେରି ଗୁଡ଼, ବହୁତ ବଢିଆ ପିଲାମାନେ। ରାଇଟ୍ ଆନ୍ସର ହେବ ଅପସନ୍ ସି, ବାୟୁରେ ଅଧିକ ଜଳୀୟ ବାଷ୍ପ ଥାଏ ତେଣୁ ଶୀଘ୍ର ଶୁଖେ ନାହିଁ। ଟିକେଶ୍ୱରୀ, ଭେରି ଗୁଡ଼। 19 ନମ୍ବର, ଅଗ୍ନି ନିର୍ବାପକ ଯନ୍ତ୍ରର ରଙ୍ଗ କିପରି? ଅଗ୍ନି ନିର୍ବାପକ ଯନ୍ତ୍ର ତାର ରଙ୍ଗ କେମିତି? ଉଗ୍ରସେନ, ଦ୍ରୌପଦୀ, କେମିତି ରଙ୍ଗର ଥାଏ? ଦକ୍ଷେଶ ପ୍ରସାଦ, ଶ୍ରୀତମ ମହାକୁର, ଲାଲ ରଙ୍ଗ। ଓକେ, 19 ନମ୍ବର ଡି, ଲାଲ ରଙ୍ଗ। 20 ନମ୍ବର, କେଉଁ ଜାତୀୟ ଉଦ୍ଭିଦର ଚେରରେ ଯବକ୍ଷାରଜାନ ସଞ୍ଚିତ ହୋଇକି ଥାଏ? କେଉଁ ଜାତୀୟ ଚେରରେ ଯବକ୍ଷାରଜାନ ସଞ୍ଚିତ ହୋଇକି ଥାଏ? ଆଦ୍ରିଜା, ଶ୍ରୀଧର, ଭେରି ଗୁଡ଼। ସାଇ ଶ୍ରୀନିବାସ, କେଉଁ ଜାତୀୟ ଉଦ୍ଭିଦର ଚେରରେ ସମ୍ପର୍ଣ୍ଣା
ଡାଲି ଜାତୀୟ ମୁଗ ହରଡ଼ ବିରି ଡାଲି ଜାତୀୟ ସବୁ ବି ହେବ। ଏକୋଇଶ ନମ୍ବର ବିଜୁଳି, ଏଇଟା ମୁଁ କହିନଥିଲି ଟିକେ କହିଦେବି ଏବେ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯେମିତି ଟିଟାନସ୍ ଟକ୍ସାଇଡ୍ ଟିଟିର ଫୁଲ୍ ଫର୍ମ, ଏଠି ଆମେ ଶିଖିବା ବିଜୁଳି ଘଡ଼ଘଡ଼ି ଏବଂ ବିଭିନ୍ନ ପ୍ରାକୃତିକ ଘଟଣା ଘଟିବା ବେଳେ କ'ଣ ସୃଷ୍ଟି ହୁଏ, ଯାହାକୁ ଆମେ କହିବା ନାଇଟ୍ରିକ୍ ଅକ୍ସାଇଡ୍ ବା ଯବକ୍ଷାରଜାନ ଅକ୍ସାଇଡ୍। ଏକୋଇଶ ନମ୍ବର ପିଲାମାନେ ବି ହେବ, ଏଇଟା ମନେ ରଖିଥାଅ। ବିଜୁଳି ମାରିଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ, ଯବକ୍ଷାରଜାନ ଅକ୍ସାଇଡ୍, ନାଇଟ୍ରିକ୍ ଅକ୍ସାଇଡ୍ ବି ତାକୁ କହୁଛି। ବାଇଶ ନମ୍ବର ବାୟୁମଣ୍ଡଳରେ ବା ବାୟୁରେ ଯବକ୍ଷାରଜାନର ପରିମାଣ କେତେ, ଯବକ୍ଷାରଜାନ କେତେ ହଉଛି, ଏକତା ପାଣିଗ୍ରାହୀ ହୃଷିକେଶ ଓମକାର, ଭେରି ଗୁଡ୍। ସମସ୍ତେ ସବୁଦିନ କ୍ଲାସ ଜଏନ୍ କରିବ, ହେଲା, କ୍ଲାସ କେହି ମିସ୍ କରିବନି। ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଛ ନା ନାହିଁ ଚେକ୍ କରିଦେବ, ମୁଁ ଆମର ଆଦର୍ଶ ବ୍ୟାଚରେ ଲିଙ୍କଟା ପଠେଇ ଦେଇଛି, ସେଠାରୁ ଯାଇକି ଆଦର୍ଶ ବ୍ୟାଚରେ ଜଏନ୍ ହେଇଯିବ। ଯବକ୍ଷାରଜାନ ଅଛି ପିଲାମାନେ 78%। ତେଇଶ ନମ୍ବର ସାର ପ୍ରସ୍ତୁତିରେ କେଉଁ ବାଷ୍ପ ବ୍ୟବହୃତ ହୁଏ, ସାର ପ୍ରସ୍ତୁତି ସାର ତିଆରି କରିବାରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଜଳୀୟ ବାଷ୍ପ, କେଉଁଟା ବ୍ୟବହାର ହୁଏ ସାର ପ୍ରସ୍ତୁତିରେ, ଭେରି ଗୁଡ୍, ଯବକ୍ଷାରଜାନ। ଚବିଶ ନମ୍ବର ଆମେ ଯେତେ ଉପରକୁ ଯିବା ବାୟୁର ଚାପ କ୍ରମଶଃ କ'ଣ ହେବ, ଏୟାର ପ୍ରେସର କ'ଣ ହେବ, ପିଲାମାନେ ଆମେ ଉପରକୁ ଉପରକୁ ଗଲେ ବାୟୁ ବଢ଼ିବ ନା କମିବ। ଚବିଶ ନମ୍ବର କମିଯିବ, ସେଥିପାଇଁ ଆମେ କ'ଣ ନେଇଥାଉ ନା ଅକ୍ସିଜେନ ଥଲି ନେଇକି ଯାଇଥାଉ, କମିଯିବ। ଚବିଶ ନମ୍ବର ଏ ହେବ। ପଚିଶ ନମ୍ବର ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ପରିମାଣରେ ଧୂଲିକଣା ଦେଖିବାକୁ ମିଳିବ, କେଉଁଠାରେ ଆମେ ଅଧିକ ଧୂଲିକଣା ପାଇବା, ବିଦ୍ୟାଳୟ, ବ୍ୟାଙ୍କ, ଡାକ୍ତରଖାନା, ଖଣି ଅଞ୍ଚଳ, ଧୂଲିକଣା କେଉଁଠାରେ ଅଧିକ ମିଳିବ, ଖଣି ଅଞ୍ଚଳରେ, ଡି ହେବ ରାଇଟ୍ ଆନ୍ସର। କ'ଣ ହେବ, ଡି ହେବ ରାଇଟ୍ ଆନ୍ସର। ଏବେ ବଢିବା ଛବିଶ ନମ୍ବର ପ୍ରଶ୍ନକୁ। ସବୁଜ ଉଦ୍ଭିଦ, ବୁଝୁଛି, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ବାଷ୍ପ ଗ୍ରହଣ କରନ୍ତି, ଏଇଟା ବାରମ୍ବାର ମୁଁ କହିଛି, ଉଦ୍ଭିଦର ଜଙ୍ଗଲ ସୁରକ୍ଷା ଜଙ୍ଗଲ ସଂରକ୍ଷଣ ଟାଇମରେ ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କ'ଣ ଗ୍ରହଣ କରନ୍ତି, ଆରେ ଡି ହେବନି, ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ, ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ। ଛବିଶ ନମ୍ବର ସି, ଛବିଶ ନମ୍ବର ସି। ସତେଇଶ ନମ୍ବର ଭୂପୃଷ୍ଠରୁ କେତେ ଉଚ୍ଚତା ପର୍ଯ୍ୟନ୍ତ ବହଲିଆ ସ୍ତରର ବାୟୁ ପୃଥିବୀକୁ ଘେରି ରହିଛି, ଏଇଟା ଗୋଟେ କ୍ଲାସରେ କହିଦେବି, ଯୋଉଟା ତମର ସିକ୍ସ କ୍ଲାସ ସେଭେନ କ୍ଲାସ ପାଠ ଅଟେ। ଟ୍ରପୋସ୍ପିୟର, ଷ୍ଟାଟୋସ୍ପିୟର, ଥର୍ମୋସ୍ପିୟର, ଏକ୍ଜୋସ୍ପିୟର, ମେସୋସ୍ପିୟର, ଏଇଟା ଅଛି। ତ ଏଠି ରାଇଟ୍ ଆନ୍ସର ହବ ପିଲାମାନେ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁ ରହିଛି ଆମର ପୃଥିବୀ ପୃଷ୍ଠରୁ ଉପରକୁ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁ ଅଛି, କେତେ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁ ଅଛି। ଦେଖିବା ସତେଇଶ ନମ୍ବର ରାଇଟ୍ ଆନ୍ସର ଆକ୍ଚୁଆଲି କ'ଣ ହେବ, ଟୋଟାଲ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁ ରହିଛି। ତ ଲାଷ୍ଟକୁ ଏଇଟା ମୁଁ ଦେଖିଦେବା, ଟିକେ ୱେଟ୍ କର, ୟାର ଆନ୍ସର ଟିକେ ଦେଖିବା। ବହଲିଆ ବାୟୁ କହିଛି ନା, ଓକେ, ତ 300 ତମେ କହୁଛ, ଦେଖିବା 300 ହବ ନା 1600 ହବ। ଅଠେଇଶ ନମ୍ବର ଏବେ କୁହ, ସତେଇଶ ନମ୍ବର ଲାଷ୍ଟକୁ ଦେଖିବା, ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ ଥାଏ, ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ ଥାଏ, ଯବକ୍ଷାରଜାନ, ଭେରି ଗୁଡ୍। ପ୍ରଶ୍ନ ନମ୍ବର 29, ସମୁଦ୍ର ବୁଡାଳି ମାନେ ସାଙ୍ଗରେ କେଉଁ ଥଲି ନେଇକି ଯାଆନ୍ତି,
ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ କେଉଁ ଥଲି ନେଇକି ଯାଆନ୍ତି? ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦ୍ଯାନ। 29 ନମ୍ବର ରାଇଟ୍ ଆନ୍ସର ହେବ ଅକ୍ସିଜେନ। ବି ହେବ ରାଇଟ୍ ଆନ୍ସର। କ'ଣ ହେବ? ବି ହେବ କରେକ୍ଟ ଆନ୍ସର। ତାପରେ ଯିବା 30 ନମ୍ବର, କେଉଁ ବାଷ୍ପ ଜଲିବାରେ ସାହାଯ୍ୟ କରେ ଏବଂ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? 30 ନମ୍ବର, ଜଲିବାରେ ମଧ୍ୟ ସାହାଯ୍ୟ କରିବ, ଶ୍ୱାସକ୍ରିୟାରେ ମଧ୍ୟ ସାହାଯ୍ୟ କରିବ। ଅମ୍ଳଜାନ, ଦହନ। ଦହନ ଏଠି ଆସିବ ପିଲାମାନେ, ଜଲିବା ଲେଖିବନି, ଦହନ। ଦହନ କହିଲେ ଜଲିବ, ଦହନରେ ସହାୟକ ଗ୍ୟାସ କେଉଁଟା? ଅମ୍ଳଜାନ। 31 ନମ୍ବର, କେଉଁ ଗ୍ୟାସକୁ ପ୍ରାଣୀ ଓ ଉଦ୍ଭିଦ ଜଗତ ଶ୍ୱାସକ୍ରିୟାରେ ବ୍ୟବହାର କରନ୍ତି? ଇପ୍ସିତା, ଜୀବନ, କୃଷ୍ଣ, ଶ୍ରୀଧର। 31 ନମ୍ବର କହିଦିଅ ସମସ୍ତେ, କେଉଁ ଗ୍ୟାସକୁ ପ୍ରାଣୀ ଓ ଉଦ୍ଭିଦ ଜଗତ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି? ଲରେନ୍ସ ସମ୍ରାଟ, ମୁତିରଞ୍ଜନ, ଅମ୍ଳଜାନ। ଏ ହେବ, ବାକି କିଛି କରିବନି, ହେଲା। 32 ନମ୍ବର, ପର୍ବତାରୋହୀ ମାନେ କୃତ୍ରିମ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ ଥଲି ସାଙ୍ଗରେ ନେଇକି ଯାଆନ୍ତି? ଯୋଉଟା ତମେ କ'ଣ କହୁଛ, ମାଉଣ୍ଟେନ୍ କ୍ଲାଇମ୍ବିଂ ଯୋଉମାନେ କରୁଛନ୍ତି, କ'ଣ କହିଥାଉ କରିବେ? ଟ୍ରେକର, ଟ୍ରେକିଂ କରିବା, ହିଲ୍ କ୍ଲାଇମ୍ବିଂ। ତ ସେମାନେ କେଉଁ ଗ୍ୟାସ ନେବେ? ଅମର ସାହୁ, ସୋହମ ସାହୁ, ଦକ୍ଷେଶ ପ୍ରସାଦ, ଅବନ୍ତିକା, ଓମ କୁମାର, ଚିନ୍ମୟ, ଶ୍ରୀତମ, ସ୍ମୃତିରଞ୍ଜନ, ଅମନ ପ୍ରଧାନ। ଓକେ, ଠିକ୍ ଅଛି, ସୁହନ କୁମାର। ରାଇଟ୍ ଆନ୍ସର ହେବ ଅମ୍ଳଜାନ ଗ୍ୟାସ। 33 ନମ୍ବର, ସ୍ୱଚ୍ଛ ଚୁନ ପାଣିକୁ ମୁକ୍ତ ବାୟୁରେ ରଖିଲେ କ'ଣ ହେବ? ସ୍ୱଚ୍ଛ ଚୁନ ପାଣିକୁ ଯଦି ଆମେ ଖାଲି ସ୍ଥାନରେ ରଖିଦେବା, ସେଟା କ'ଣ ହେବ? ସାଇ ସମ୍ବିତ, ଲୋକନାଥ, ଉତ୍ପଳିନୀ, ବିଦ୍ୟୁସ୍ମିତା, ସ୍ୱସ୍ତିକ, ଶୁଭମ ସିଂ। ଖାଲି ଏଠି ଆନ୍ସର ଦେଲେ ହେବନି, ଜବେଶ ଏଟା ମନେ ରଖିବ, ଯାହା ପଢୁଛେ ମନେ ରଖିବ, ଟେଷ୍ଟ ଦବ ବାରମ୍ବାର, ଆଉ ଆମେ ଲାଷ୍ଟକୁ ମୋଡେଲ ଟେଷ୍ଟ ଗୁଡା ବି କରିବା। ସ୍ୱଚ୍ଛ ଚୁନ ପାଣି ଦୁଧିଆ ରଙ୍ଗ ଦେଖାଯିବ, 33 ନମ୍ବର ଡି। 34 ନମ୍ବର, ଘର ମଧ୍ୟକୁ ଏକ କଣା ଦେଇ ସୂର୍ଯ୍ୟ କିରଣ ପଡୁଥିଲେ ବାୟୁରେ କ'ଣ ଥିବାର ପ୍ରମାଣ ମିଳିଥାଏ? ଘରକୁ ଯଦି ଏମିତି ଏବେଠୁ ସୋଲାର ପଡିଲା, ଏଠି ଆମେ ଦେଖିଥାଉ କିଛି ଜିନିଷ, ସେଟା କ'ଣ ଆମେ ଜାଣିଲେ? ବହୁତ ବଢିଆ ପିଲାମାନେ, ରାଇଟ୍ ଆନ୍ସର ହେବ ଧୂଲି କଣା। ଆମେ କ'ଣ ଥିବାର ଜାଣିଲେ? ଧୂଲି କଣା ଥିବାର ଜାଣିଲେ। ଲାଷ୍ଟ କ୍ୱେଶ୍ଚନ, ବାୟୁମଣ୍ଡଳରୁ ଯବକ୍ଷାର ଯାନ ଗ୍ରହଣ କରିବାରେ ଉଦ୍ଭିଦକୁ କେଉଁମାନେ ସାହାଯ୍ୟ କରନ୍ତି? ବାୟୁମଣ୍ଡଳରୁ ଯବକ୍ଷାର ଯାନ ଗ୍ରହଣ କରିବାରେ ଉଦ୍ଭିଦକୁ କେଉଁମାନେ ସାହାଯ୍ୟ କରନ୍ତି? ବୀଜାଣୁ, ମନେ ରଖିବଟି, ଜୀବାଣୁ କରିଦେବନି, ବୀଜାଣୁ ମାନେ ସାହାଯ୍ୟ କରନ୍ତି। ତ ଏହା ଥିଲା ବାୟୁ ପାଠର କିଛିଟା ପ୍ରଶ୍ନ। ଆମେ 8 ନମ୍ବର ପାଠ କମ୍ପ୍ଲିଟ୍ କଲେ, ନେକ୍ସଟ ପାଠ ପୁଣି ପଢିବା ପିଲାମାନେ। ତ ସମସ୍ତେ ପ୍ରାକ୍ଟିସ୍ କରିବ, ହ୍ୱାଟ୍ସଆପ୍ ମେସେଜ ଟିକେ ଟିକେ ଚେକ୍ କରୁଥିବ, ଇନଫର୍ମେସନ୍ ମୁଁ ଦେଇଦେଉଛି ଯେ କ୍ଲାସ୍ ହବ ନା ହବନି, ଟେଷ୍ଟ କେତେବେଳେ ହବ, ବିଭିନ୍ନ ଜିନିଷ ମୁଁ ଜଣେଇ ଦେଉଛି। ତ ଆଦର୍ଶ ବ୍ୟାଚ୍ରେ ଗୋଟେ ଲିଙ୍କ ଅଛି ଉପରେ, ତାକୁ କ୍ଲିକ୍ କରିବ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ହେଇଯିବ। ତ ସମସ୍ତେ ଜଏନ୍ ହେଇଯାଅ, ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିକେ ଆଜିର ଏଇ ଟେଷ୍ଟକୁ ସମସ୍ତେ ଟିକେ ଦବ ଏବେ, ହେଲା। ଥ୍ୟାଙ୍କ ୟୁ, ଟେକ୍ କେୟାର।